ଜୟ ଜଗନ୍ନାଥ ସାଙ୍ଗମାନେ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ। ଆଜି ମୁଁ କରିବାକୁ ଯାଉଛି ସଜନା ଶାଗ। କେମିତି ବନଉଛି ଦେଖନ୍ତୁ। ପ୍ରଥମେ ଭଲ ସଜନା ଶାଗକୁ ଛଡ଼େଇ ଦେବେ, ତାପରେ ଭଲ ଭାବରେ ଧୋଇଦେବେ। ତାପରେ ଗରମ କରି ସୋରିଷ ତେଲ ପକାଇଦେବେ। ତେଲ ଗରମ ହେଇସାରିଲା ପରେ ପିଆଜ ଚୁନ ଚୁନ କରି କାଟିକି ରଖିଥିବେ, ପକାଇଦେବେ। ତାପରେ ଶୁଖିଲା ଲଙ୍କା ପକାଇଦେବେ। ପିଆଜ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଏମିତି ଚଲେଇକି ଦେବେ। ଗୋଲ୍ଡେନ୍ କଲର୍ ଭାଜି ହେଇଗଲାଣି ଦେଖିଲେ। ତାପରେ ସଜନା ଶାଗକୁ ଧୋଇକି ରଖିଥିବେ ଯେ, ପକାଇଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଚଲେଇ ଦେବେ ଭଲ ଭାବରେ, ଶାଗ ନରମ ହେବା ପର୍ଯ୍ୟନ୍ତ ଚଲେଇ ଦେବେ ଭଲ ଭାବରେ। ଏମିତି ଥରେ ବନେଇକି ଦେଖନ୍ତୁ, ବଢ଼ିଆ ଲାଗେ ଶାଗ ପଖାଳ ସହିତ ଖାଇବା ପାଇଁ, ମିଠା ମିଠା ଲାଗେ। ଯେଉଁମାନେ ରସୁଣ ଖାଉନାହାନ୍ତି ସେମାନେ ପିଆଜରେ ଖାଇପାରିବେ। ଭଲ ଭାବରେ ଏମିତିକା ଚଲେଇ ଦେବେ। ଥରେ ଏମିତି ବନେଇକି ଦେଖନ୍ତୁ, ଖାଆନ୍ତୁ, କେମିତି ହେଇଛି କହିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ।